ଫନି କ୍ଷତିପୂରଣକୁ ନେଇ ପୁଣି ତେଜିଲା ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ ଶୁଣୁନି ପ୍ରଶାସନ। ତାକୁ ନେଇ ଫନି କ୍ରିୟାନୁଷ୍ଠାନ କମିଟି ତରଫରୁ ପୁଣି ସତ୍ୟବାଦୀ ତହସିଲ ଆଗରେ ଧାରଣା ଦିଆଯାଇଛି। ତ ଆମ ସାଙ୍ଗରେ ରହିଛନ୍ତି ଫନି କ୍ରିୟାନୁଷ୍ଠାନ କମିଟିର ଯିଏ ମୁଖ୍ୟ ରହିଛନ୍ତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ରଖିବା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବାରମ୍ବାର ଆପଣମାନେ ଅଭିଯୋଗ କରି ଆସୁଛନ୍ତି, ବାରମ୍ବାର ସେଇ ଫନି କ୍ଷତିପୂରଣକୁ ନେଇକି ଆପଣ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଶୁଣୁନି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆର୍ଗସ୍ ନ୍ୟୁଜ୍କୁ, ମାନେ ବୋଧେ ସତ୍ୟବାଦୀରେ ଅଲଗା କୌଣସି ଚ୍ୟାନେଲ ଆମ ପାଖକୁ ଆସନ୍ତିନି, ବା ପ୍ରମୁଖ ଛାପା ଗଣମାଧ୍ୟମ ସେମାନେ ଯଦି କେତେବେଳେ ଇଚ୍ଛା ହେଲା ଦୁଇ ତିନି ଧାଡ଼ି ସତେ କି ଆମେ ଗୋଟେ କ'ଣ ମାନେ ଋଣ ପାଇଁ ଆସିଥିଲୁ କି, ମାନେ ସମାଜ ସମ୍ବାଦ ଯେଉଁମାନେ ପ୍ରମୁଖ ସମ୍ବାଦପତ୍ର ସେମାନେ ମଧ୍ୟ ସେତେ ଜୋର ଦିଅନ୍ତିନି। ସତ୍ୟବାଦୀର ଯେଉଁ ରାଜନୈତିକ ପରିସ୍ଥିତି ସାମାଜିକ ପରିସ୍ଥିତି ଏତେ ଦୁର୍ବଳ ହୋଇଯାଇଛି, ଆଉ ଟଙ୍କିକିଆ ଚାଉଳ ପାଞ୍ଚ ଟଙ୍କିଆ ଭାଟଡାଲମା ଲୋକଗୁଡ଼ାଙ୍କୁ ଏଭଳି କୁକୁର ଆଉ ବଳଦ ବନେଇ ଦେଇଛି, ଆଉ ପ୍ରତିବାଦ କରିବାର ସ୍ୱର ନାହିଁ। ଆମେ ଦେଢ଼ ବର୍ଷ ସଂଗ୍ରାମ ଆନ୍ଦୋଳନ ଏଇ ଫଣି ସଂଗ୍ରାମ କଲାପରେ ତହସିଲଦାର କାହାକୁ ଖଣ୍ଡେ ଡାକିଦେଇ ଜରି ଦେଇଛନ୍ତି, କାହାକୁ ଟଙ୍କା ପାଞ୍ଚଶହ ତିନିଶହ ଦେଇକରି ତାଙ୍କୁ ମଧ୍ୟ ଡାଇଭର୍ଟ କରୁଛନ୍ତି, ଏମାନେ ଆନ୍ଦୋଳନ କରି ନ ପାରନ୍ତୁ। କିନ୍ତୁ ଆମେ ଯିଏ ମୂଳ ଲୋକ ଆନ୍ଦୋଳନ କରିବା ଲୋକ ଯେପର୍ଯ୍ୟନ୍ତ ଦାବି ହାସଲ ନହିଛି, ମାନେ ଯେତେ ଦିନ ଚାଲୁ ଏବଂ ଶପଥ କରୁଛୁ ଆଜି ଏ ସତ୍ୟବାଦୀ ମାଟି ଉପରେ ଶପଥ ଦେଇ କହୁଛୁ, ଏ ନବୀନ ସରକାର ଏ ଲୋକଙ୍କ ନିଶ୍ୱାସରେ ନିଶ୍ଚିତ ଧୂଳି ସାହତ ହେବ, ଆଉ ଏ ପ୍ରଶାସନ ନିଶ୍ଚିତ ଭାବରେ ପତନ ହେବ। କ'ଣ କହିବୁ, ଆମେ ତ ପାଞ୍ଚ ଦଶ ଥର ବସିଲୁଣୁ, ଖଣ୍ଡି ପଇସା ପାଇଲୁନୁ, ଘର ପକ୍ଷରେ ପାଇଲୁନୁ, ଖଣ୍ଡିଆ ଗାଡ଼ି ପକାଇକି ଅଛୁ ଘରେ, ଆଉ କ'ଣ କହିବୁ କ'ଣ। ଆଚ୍ଛା ଆଚ୍ଛା, ଆପଣ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଆସୁଛନ୍ତି, ତାଙ୍କ ଦ୍ୱାରସ୍ଥ ହେଉଛନ୍ତି, କ'ଣ ପ୍ରତିଶ୍ରୁତି ସେ ରଖିଛନ୍ତି ଆପଣଙ୍କ ପାଖରେ? ଆଗରୁ ଯେଉଁ ଆପଣମାନେ ଆସିଥିଲେ କ'ଣ ସେ ପ୍ରତିଶ୍ରୁତି ଦେଇଥିଲେ ଆପଣ? ଖାଲି ହଁ କହୁଛନ୍ତି, ହଁ ଦିଆହେବ, ହଁ ଯିବୁ, ଆଉ ଦେଖିବୁ ଆଜି କହି କହିକି ଆଜି ଗଲେ ଯେ ପୁଣି କହୁଛି ତମର ପୁରୁଣା ନମ୍ବର କଥା ଇଏ ନୋଟିସ୍ରେ ନାଁ ନଥିବ, ହେଇପାରିବନି, ଆମେ କରିପାରିବୁନୁ, ଏ କଥା ଆମେ ବୁଝିପାରିବୁନୁ, ଏମିତି ଯାଇକିରି ଇନକ୍ୱାରି କରିବା ଯାଇକି ଆମକୁ ଗାଁ ଭିତରେ ଏଇ କଥା କହୁଛି ଆମ ଘର ପାଖରେ। ଯାହା ଅଭିଯୋଗ ରହିଛି ଯେ ବାରମ୍ବାର ବର୍ତ୍ତମାନ ସେମାନେ ଅଭିଯୋଗ କଲାପରେ ପ୍ରଶାସନିକ ଅଧିକାରୀ ତାଙ୍କୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଏବଂ ଯାହା ପ୍ରତିଶ୍ରୁତି ସେ ପ୍ରତିଶ୍ରୁତି କେବଳ ପାଣିର ଗାର ସଦୃଶ ପ୍ରତିଫଳିତ ହୋଇଛି, ଏବଂ ସେମାନେ ବାରମ୍ବାର ଏ ଜାଗାରେ ଅଭିଯୋଗ କରିଆସୁଛନ୍ତି, ବାରମ୍ବାର ବିକ୍ଷୋଭ କରିଆସୁଛନ୍ତି, କିନ୍ତୁ ବିକ୍ଷୋଭ କଲାପରେ ମଧ୍ୟ କୌଣସି ପ୍ରତିଫଳ ମିଳୁନାହିଁ, ବା ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କୁ କ୍ଷତିପୂରଣ ମିଳୁନାହିଁ, ଯାହାକୁ ନେଇ ସେମାନେ ବର୍ତ୍ତମାନ ପୁଣି ଦୀର୍ଘ ମାସେ ହେଲା ଏ ଜାଗାରେ ବସିଛନ୍ତି, ଏବଂ ଆଜି ପୁନର୍ବାର ସେମାନେ ଅନଶନ ବି ଜାରି ରଖିଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆପଣମାନେ ଏଠି ବସିଛନ୍ତି ଏବଂ ବାରମ୍ବାର ବି ଅଭିଯୋଗ କରିଆସୁଛନ୍ତି ସେ ଗୋଟିଏ କଥା, ଏବଂ ବାରମ୍ବାର ଆପଣଙ୍କୁ ସେ ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ତାହା ବର୍ତ୍ତମାନ କୌଣସି ପ୍ରକାର ପ୍ରତିଫଳିତ ହେଉନି, ଆପଣଙ୍କୁ କ୍ଷତିପୂରଣ ମିଳୁନି, ତାକୁ ନେଇ କ'ଣ କହିବେ? ଆଜ୍ଞା, ଆମେ ଖଣି କ୍ରିୟାନୁଷ୍ଠାନର ପ୍ରେସିଡ଼େଣ୍ଟ ଅଛି, ନବନିର୍ମାଣର ଅଛି, ତାପରେ ଏଠି ଆମର ଯେଉଁ ଲୋକ ସବୁ ଆମେ ନିରୀହ ଲୋକ ଏଠି ପାଇଲେନି, ଆମେ ଅନଶନ ଏଠି ଦିଠୁ ଆରମ୍ଭ କରିକିରି ଆମେ ଗଲୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ, ସେଠୁ ୱାପସ ଆସି ଫେଣି ଏଠି ଗଲୁ, ଆମର ଜିଲ୍ଲାପାଳ ଆସିଲେ ଏଠି କହିଲେ ଯେ ଏଠି ଆମେ ତେଣୁ ଆମେ ତୁମକୁ ଦେବୁ, ଏଠି ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, ପିପି କେପି କିଛି ଆବଶ୍ୟକ ନାହିଁ, ଯେଉଁମାନଙ୍କର ଭାଗିଛି ସେଇମାନଙ୍କୁ ଦିଆଯିବ, ଏହି କଥା କହିକିରି ଆମମାନଙ୍କୁ ସାନ୍ତ୍ୱନା ଦେଇକି ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଏବେ ବି ଆମେ ଆଜି ଆସିକି ଏଠି ବସିଛୁ, ଆମେ ପଇସା ନ ପାଇଲା ଦେଖି ଏଠି କେହି ହଟିବୁନୁ। ଯାହା ସେ ପ୍ରତ୍ୟୁତ୍ତର ରଖିଲେ, ଯାହା ସେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ବର୍ତ୍ତମାନ ଦୀର୍ଘ ଦିନ ହେବ ପୁରୀଠୁ ସତ୍ୟବାଦୀ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ସହାୟତା ମିଳୁନି, ଯାହାକୁ ନେଇ ପୁନର୍ବାର ସେ ଅନଶନରେ ବସିଛନ୍ତି, ତେବେ ଏଠି ଯେଉଁ ଫନି ସହାୟତା, ଯେଉଁ ଫନି ଘର ଭଙ୍ଗା ଆର୍ଥିକ ରାଶି, ତେବେ ସେ ମିଳିଲା କାହାକୁ? ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।